ନମସ୍କାର, ମୁଁ ଶ୍ରୀକାନ୍ତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ, ମୁଖ୍ୟ ଖବର ଗୁଡ଼ିକ ଉପରେ ନଜର ପକାଇବା। ଶୀଘ୍ର କରନ୍ତୁ ଆବେଦନ, ଯୁବକଙ୍କୁ ମୋଦି ସରକାର ଦେବେ 15,000 ଟଙ୍କା। ଆଜିଠୁ ଖୋଲିଲା ପୋର୍ଟାଲ, କେମିତି କରିବେ ପଞ୍ଜୀକରଣ ଜାଣନ୍ତୁ। ମୋଦି ସରକାର ଯୁବକଙ୍କୁ ପ୍ରଥମ ଚାକିରିରେ 15,000 ଟଙ୍କା ଦେବା ପାଇଁ କାମ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ବିକାଶ ଭାରତ ଯୋଜନାରେ ପୋର୍ଟାଲକୁ ଆଜିଠାରୁ ଲାଇଭ୍ କରାଯିବ। ଏବେ ଯୁବକମାନେ ଏହି ଯୋଜନାର ଲାଭ ଉଠାଇବା ପାଇଁ ଏହି ପୋର୍ଟାଲରେ ପଞ୍ଜୀକରଣ କରିବେ। ସୂଚନାଯୋଗ୍ୟ ଯେ ଏହି ଯୋଜନାର ଘୋଷଣା 3 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱାଦଶ ଦିବସରେ ଲାଲକିଲ୍ଲାରୁ ତାଙ୍କ ଭାଷଣରେ କହିଥିଲେ। ପ୍ରାୟ 1 ଲକ୍ଷ କୋଟି ଟଙ୍କା ବ୍ୟୟ ବରାଦ ସହିତ ଏହି ଯୋଜନା ଦୁଇଟି ଭାଗରେ କାର୍ଯ୍ୟକାରୀ ହେଇଛି। ପ୍ରଥମ ଭାଗରେ ସରକାର 1 ଜୁଲାଇ 2025ରୁ 31 ଜୁଲାଇ 2027 ମଧ୍ୟରେ ପ୍ରଥମ ଚାକିରି ପାଇଥିବା ଯୁବକଙ୍କୁ 15,000 ଟଙ୍କାର ସହାୟତା ପ୍ରଦାନ କରିବେ। ଦ୍ୱିତୀୟ ଭାଗରେ ସରକାର ନିଯୁକ୍ତିଦାତାମାନଙ୍କୁ ଚାକିରି ଦେବା ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। କେନ୍ଦ୍ର କ୍ୟାବିନେଟ୍ 1 ଜୁଲାଇ 2025ରେ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମକ ଏକ ନିଯୁକ୍ତି ସମ୍ବନ୍ଧୀୟ ପ୍ରୋତ୍ସାହନ ଯୋଜନାକୁ ଅନୁମୋଦନ କରିଥିଲେ। 99,446 କୋଟି ଟଙ୍କା ବ୍ୟୟ ସହିତ ଏହି ଯୋଜନାର 2 ବର୍ଷ ମଧ୍ୟରେ ଦେଶରେ 3.5 କୋଟିରୁ ଅଧିକ ନିଯୁକ୍ତି ସୃଷ୍ଟିକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରଖିଛି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଉତ୍ପାଦନ କ୍ଷେତ୍ର ଉପରେ ବିଶେଷ ଧ୍ୟାନ ଦେଇ ସମସ୍ତ କ୍ଷେତ୍ର ନିଯୁକ୍ତି ସମ୍ଭାବନା ଏବଂ ସାମାଜିକ ସୁରକ୍ଷାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟ ରଖିଛି। ଏହି ଯୋଜନା ଅଧୀନରେ ନୂତନ ଚାକିରି ପାଇଥିବା ଯୁବକମାନଙ୍କୁ ଦୁଇଟି କିସ୍ତିରେ 15,000 ମିଳିବ। ଏହି ରାଶି ଦୁଇଟି କିସ୍ତିରେ ଦିଆଯିବ। ଏହି ଟଙ୍କା ଆଧାର ହେତୁ ପେମେଣ୍ଟ ସିଷ୍ଟମ ବ୍ୟବହାର କରି ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ମୋଡ୍ ମାଧ୍ୟମରେ ଯୁବକମାନଙ୍କୁ ଦିଆଯିବ। ଏହା ସହିତ ନିଯୁକ୍ତିଦାତାମାନଙ୍କୁ ପ୍ରତି ନୂତନ କର୍ମଚାରୀଙ୍କ ପାଇଁ ପ୍ରତି ମାସରେ ସର୍ବାଧିକ 3,000 ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ଦିଆଯିବ। ଏହି ଟଙ୍କା ସିଧାସଳଖ ନିଯୁକ୍ତିଦାତାଙ୍କ ପ୍ୟାନ୍ ଲିଙ୍କ ହୋଇଥିବା ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। ଏହି ଯୋଜନା ପାଇଁ ପଞ୍ଜୀକରଣ ପୋର୍ଟାଲରେ କରାଯାଇପାରିବ। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି ଯେ ନିଯୁକ୍ତିଦାତା ଏବଂ ପ୍ରଥମ ଥର ପାଇଁ ଚାକିରି ଖୋଜୁଥିବା ବ୍ୟକ୍ତିମାନେ ପ୍ରଧାନମନ୍ତ୍ରୀ ବିକାଶ ଭାରତ ରୋଜଗାର ଯୋଜନାରେ ପୋର୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ।